ଓଡ଼ିଶା ଗସ୍ତର ତୃତୀୟ ଦିନରେ ବିଶିଷ୍ଟ ସମାଜସେବୀ ତଥା ଗାନ୍ଧୀବାଦୀ ନେତା ଆନା ହଜାରେ ଜଗତସିଂହପୁର ଗସ୍ତ କରିଛନ୍ତି। ସେଠାରେ ଆୟୋଜିତ ଜୟ କିଷାନ ମହାସମାବେଶରେ ଚାଷୀଙ୍କୁ ସମ୍ବୋଧିତ କରିବେ ଆନା। ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିକୁ ନେଇ ବିଶାଳ ସମାବେଶର ଆୟୋଜନ କରାଯାଇଛି। ସମାବେଶରେ ହଜାର ହଜାର ଚାଷୀ ଯୋଗ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରେ ଏହି ସମାବେଶ ହୋଇଛି। ଜଗତସିଂହପୁର ଗାନ୍ଧୀ ଛକରୁ ଆନା ହଜାରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି କାର୍ଯ୍ୟକ୍ରମ ସ୍ଥଳକୁ ଯାଇଛନ୍ତି। ଜଗତସିଂହପୁର ଜିଲ୍ଲାରେ ଏହା ହେଉଛି ଆନାଙ୍କ ଦ୍ୱିତୀୟ କାର୍ଯ୍ୟକ୍ରମ। 2013ରେ ମଧ୍ୟ ଏକ କୃଷକ ସମାବେଶରେ ଯୋଗ ଦେଇଥିଲେ ଆନା ହଜାରେ। ଗତ ଅକ୍ଟୋବର 11ରେ ନୂଆଦିଲ୍ଲୀର ଯନ୍ତର ମନ୍ତରେ ନବନିର୍ମାଣ କୃଷକ ସଂଗଠନ ରାଷ୍ଟ୍ରୀୟ କୃଷକ ସମାବେଶରେ ଯୋଗ ଦେଇ ଚାଷୀଙ୍କ ନ୍ୟାର୍ଯ୍ୟ ଅଧିକାର ପାଇଁ ଆହ୍ୱାନ ଦେଇଥିଲେ ଆନା। ଗତକାଲି ଭୁବନେଶ୍ୱରରେ ଓଡ଼ିଶା ନାଗରିକ ମଞ୍ଚର ସଦସ୍ୟଙ୍କୁ ଭେଟି କୃଷକଙ୍କ ସମସ୍ୟା ଦୂର କରିବା ଉପରେ ଜୋର ଦେଇଥିଲେ ଆନା ହଜାରେ। ଏହାସହ କୃଷକ ସଂଗଠନକୁ ମଜବୁତ କରିବା ଲାଗି ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଛନ୍ତି। କୃଷକଙ୍କ ହକ୍ ପାଇଁ ଲଢ଼େଇ ଏବଂ ଜନଲୋକପାଳ ବିଲ୍କୁ ସୁଦୃଢ଼ କରିବା ପାଇଁ ଫେବୃଆରୀ 25ରୁ ରାମଲୀଳା ମୈଦାନରେ ଆନ୍ଦୋଳନ ଆରମ୍ଭ କରିବେ ବୋଲି କହିଛନ୍ତି ଆନା ହଜାରେ। ଏନେଇ ଅଧିକ ସୂଚନା ପାଇଁ ଫୋନ୍ଲାଇନ୍ ରହିଛନ୍ତି ଆମ ପ୍ରତିନିଧି କିଷାନ ବାରାଇ। କିଷାନ, କ'ଣ ରହିଛି ବର୍ତ୍ତମାନ ଅଧିକ ସୂଚନା, ଅପଡେଟ୍ କ'ଣ ରହିଛି ବର୍ତ୍ତମାନ? ଇଏ ଯେଉଁ ସଭା ଗାନ୍ଧୀ ଛକରୁ ରାଲି ଆରମ୍ଭ ହୋଇଥିଲା, ସଭା ଶୋଭାଯାତ୍ରା ଆରମ୍ଭ ହୋଇଥିଲା, ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଜିଲ୍ଲାପାଳଙ୍କ ଅଫିସ୍ ସମ୍ମୁଖ ପଡ଼ିଆରେ ବର୍ତ୍ତମାନ ଇଏ ଯେଉଁ ସଭା ଚାଲିଛି, ବର୍ତ୍ତମାନ କ'ଣ ଚିତ୍ର ଦେଖୁଛନ୍ତି ଆପଣ ସେଠି? ବିକ୍ରମ, ଜଗତସିଂହପୁର କଲେକ୍ଟର ପଡ଼ିଆରେ ବର୍ତ୍ତମାନ ଯୋଉ ଆନା ହଜାରେଙ୍କର ଯୋଉ ଜୟ କିଷାନ ସମାବେଶ ରହିଛି, ନବନିର୍ମାଣ କୃଷକ ସଂଗଠନ ସମାବେଶ, ଯୋଉଠି ଆନା ହଜାରେ ପହଞ୍ଚିଛନ୍ତି, ତାକୁ ନେଇ ନିଶ୍ଚିତ ରୂପେ ଗୋଟେ ବିରାଟ ଚାଷୀ ସମାବେଶ ହୋଇଛି, ଯୋଉଠି 5000ରୁ ଅଧିକ ଚାଷୀ ଯୋଗ ଦେଇଛନ୍ତି। ଆନା ହଜାରେ ପହଞ୍ଚିବା ପରେ ଉଦ୍ବୋଧନ ଦେବେ ପୁରା ଚାଷୀ ସମାଜକୁ। ତାଙ୍କର ଦାବି ରହିଛି ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍, ତିନିଟି ମୁଖ୍ୟ ଦାବି ରହିଛି ନବନିର୍ମାଣ କୃଷକ ସଂଗଠନର। ସେ ଚାଷୀଙ୍କୁ ଠିକ୍ ମୂଲ୍ୟ ଦିଆଯାଉ, ସମ୍ମାନ ଦିଆଯାଉ, ଆଉ ସେମାନଙ୍କୁ ପେନ୍ସନ୍ ଦିଆଯାଉ। ଠିକ୍ ତାହାରି ଉପରେ ଆନା ହଜାରେ ତାଙ୍କ ଅଧିବାସନ ରଖିବେ। ଆନା ଯେମିତି ପୂର୍ବରୁ ଘୋଷଣା କରିଥିଲେ ଯେ ସାରା ଦେଶ ସେ ବୁଲିବେ, କୃଷକମାନଙ୍କୁ ଜାଗୃତ କରିବେ, ସଚେତନ କରିବେ, ସେହି ଆଧାରରେ ତାଙ୍କର ଯୋଉ ଜୟ କିଷାନ ସମାବେଶର ନାରା ରହିଛି। ଆଜି ଯେହେତୁ ନବକୃଷ୍ଣ ଚୌଧୁରୀଙ୍କର ଜନ୍ମ ଜୟନ୍ତୀ, ଶ୍ରୀ ଜଗତସିଂହ ମାଟିରୁ ଶ୍ରୀ ନବକୃଷ୍ଣ ଚୌଧୁରୀଙ୍କ ଜନ୍ମଦିନ ଅବସରରେ ଆନାଙ୍କର ପୁରା ଭାରତର ଯୋଉ କାର୍ଯ୍ୟକ୍ରମ ରହିଛି ଜୟ କିଷାନ ସମାବେଶ, ସେ ଭାରତ ବର୍ଷରେ ଯୋଉ କାର୍ଯ୍ୟକ୍ରମ ରଖିବେ ତାର ଆରମ୍ଭ ଓଡ଼ିଶାର ଜଗତସିଂହପୁର କରିଛନ୍ତି। ଆଉ ନବନିର୍ମାଣ କୃଷକ ସଂଗଠନ ସହ ମିଶିକି କିଛି ସମୟ ପୂର୍ବରୁ ଆନା ଆସି ପହଞ୍ଚିଛନ୍ତି ସଭାସ୍ଥଳରେ, ଯୋଉ ଜିଲ୍ଲାପାଳ ପଡ଼ିଆ ଯୋଉ ରହିଛି, ଯୋଉଠି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ସେଠି ପହଞ୍ଚିଛନ୍ତି। ତାଙ୍କର ଉଦ୍ବୋଧନ ଦେବାର ଯୋଉ ସମୟ ରହିଛି, ଗୋଟେ 30ରେ ସେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ଯାହା ଯେହେତୁ 10-15 ମିନିଟ୍ ବିଳମ୍ବ ହେଇଛି, ତେଣୁ ଗୋଟେ 45 ପାଖାପାଖିରେ ଆନା ହଜାରେ ସବୁ ଚାଷୀଙ୍କୁ ସମ୍ବୋଧନ କରିବେ। ତାଙ୍କର କଣ ଅଭିଭାଷଣ ରହିବ ନିଶ୍ଚିତ ଭାବରେ କିଷାନ ଆପଣଙ୍କୁ ଟିକେ ଅଟକେଇବି। ମନୋଜ ଦାସ ଆମ ଜଗତସିଂହପୁର ପ୍ରତିନିଧି ଆମ ସହିତ ଫୋନ୍ଲାଇନ୍ରେ ଯୋଡ଼ିଛନ୍ତି। ମନୋଜ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ କେତେ ସଂଖ୍ୟାରେ ଚାଷୀଙ୍କର ଆଜି ଯୋଗଦାନ ସେଠାରେ ରହିଛି, ଆପଣ କ'ଣ ଚିତ୍ର ଦେଖୁଛନ୍ତି ଏବଂ କୋଉ କୋଉ ଅଞ୍ଚଳ ଲୋକ ସେଠାକୁ ଆସିଛନ୍ତି, ଚାଷୀମାନେ ସେଠାକୁ ଆସିଛନ୍ତି ଏବଂ ସଭା କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇସାରିଛି? ଯେତେବେଳେ ଆନା ହଜାରେ ପହଞ୍ଚିଥିଲେ ଜଗତସିଂହପୁର ମାଟିରେ, ଜଗତସିଂହପୁର ଜିଲ୍ଲାରେ କ'ଣ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ, କ'ଣ ତାଙ୍କର ପ୍ରତିକ୍ରିୟା ଥିଲା? ଦେଖନ୍ତୁ ବିକ୍ରମ, ଯେକି ଦିନ ଗୋଟାଏ ବେଳେ ଆନା ହଜାରେ ଏକ ବିରାଟ ପଟୁଆରରେ ପହଞ୍ଚିଥିଲେ ଜଗତସିଂହପୁର। ଗାନ୍ଧୀ ଛକ ନିକଟରୁ ତାଙ୍କୁ ଏକ ଶୋଭାଯାତ୍ରାରେ ଅଣାଯାଇଥିଲା ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଏବେ ସଭା କାର୍ଯ୍ୟ ଆରମ୍ଭ ହୋଇଛି କିଛି ସମୟ ପୂର୍ବରୁ, ଏବଂ ପାଖାପାଖି 10000 ଉର୍ଦ୍ଧ କୃଷକ ଯୋଗ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲାର କୋଣ ଅନୁକୋଣରୁ ବିଭିନ୍ନ ଅଞ୍ଚଳରୁ କୃଷକମାନେ ଆସିଛନ୍ତି ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମଧ୍ୟ କୃଷକମାନେ ଆସିଛନ୍ତି, କୃଷକ ନେତାମାନେ ଆସିଛନ୍ତି, ରାଜ୍ୟ ବାହାରୁ ମଧ୍ୟ କିଛି କୃଷକ ନେତାମାନେ, ଚାଷୀ ନେତାମାନେ ଆସିଛନ୍ତି। ପ୍ରାଇସ୍, ପ୍ରେଷ୍ଟିଜ୍ ଆଉ ପେନ୍ସନ୍, ଏଇ ତିନିଟା ରହୁଛି ସେମାନଙ୍କର ମୁଖ୍ୟ ଦାବି, ଯେ କି ଯୋଉ ଶସ୍ୟ ଦ୍ରବ୍ୟ ଶସ୍ୟର ଉଚିତ ମୂଲ୍ୟ ଦିଆଯାଉ, ଚାଷୀଙ୍କୁ ପେନ୍ସନ୍ ଦିଆଯାଉ ଏବଂ ଚାଷୀକୁ ଉଚିତ ସମ୍ମାନ ଦିଆଯାଉ, ଏହି ଦାବିରେ ଏହି ଆନ୍ଦୋଳନ ହୋଇଛି। 2013 ମସିହାରେ ଆନା ହଜାର ପ୍ରଥମେ ଆସିଥିଲେ ପ୍ରଥମ ଥର, ଏବଂ ଏଇଠି ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ସମାବେଶ ହୋଇଥିଲା, ଏବଂ ଆଜି ପୁଣି 2017ରେ ଦ୍ୱିତୀୟ ଥର ଆନାଙ୍କର ଏହି ଜଗତସିଂହପୁର ଆଉ ସେହି ମଞ୍ଚକୁ ଗସ୍ତ। 2013 ପରେ ଦ୍ୱିତୀୟ ଥର ପାଇଁ ଆନା ହଜାର ଓଡ଼ିଶା ଆସିଛନ୍ତି, ଜଗତସିଂହପୁର ଆସିଛନ୍ତି, ଏବଂ ଅନେକ କୃଷକ ମଧ୍ୟ ଆନା ହଜାରଙ୍କୁ ଶୁଣିବା ପାଇଁ ସେଠି ସାମିଲ ହୋଇଛନ୍ତି, ନବନିର୍ମାଣ କୃଷକ ସଂଗଠନ ଏହି ମହାସମାବେଶରେ ସାମିଲ ହୋଇଛନ୍ତି। କୃଷକମାନଙ୍କ ପ୍ରତିକ୍ରିୟା କ'ଣ ରହିଛି ଆଜିର ଦିନରେ?
ଦେଖନ୍ତୁ କୃଷକ ମାନଙ୍କର ପ୍ରତିକ୍ରିୟା ହଉଛି, ସେମାନଙ୍କର ଦାବି ହଉଛି ଯେ କି ସେମାନଙ୍କର ଯୋଉ ଉଚିତ ମୂଲ୍ୟ ପାଉନାହାନ୍ତି, ସମ୍ମାନ ପାଉନାହାନ୍ତି, ତେଣୁ ସରକାର ସେମାନଙ୍କ ଦାବି ପ୍ରତି ଦୃଷ୍ଟି ଦିଅନ୍ତୁ। ଯେ କି କୃଷକ ମାନଙ୍କର ଏଠି ଆମେ ଅନେକ ଚାଷୀ ଯେଉଁମାନେ ଆସିଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେଇଥିଲୁ, ସେମାନେ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରୀ କର୍ମଚାରୀ ଯେଉଁମାନଙ୍କର ଦରମା ବଢୁଛି ଏବଂ ବଜାରର ଦର ମଧ୍ୟ ବଢୁଛି, କିନ୍ତୁ କୃଷିଜାତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ପାଉନି ଏବଂ ଚାଷୀମାନେ ଯେଉଁମାନେ ବୟସ୍କ ହେଇଯାଉଛନ୍ତି ଆଉ କାମ ଧନ୍ଦା କରିପାରୁନାହାନ୍ତି, ସେମାନଙ୍କ ପରିବାର ଦୁର୍ଦିନରେ କାଳ କାଟୁଛନ୍ତି ଏବଂ ସେଇମାନଙ୍କୁ ପେନ୍ସନ୍ ଦେବା ପାଇଁ ଏବଂ ଅନ୍ୟାନ୍ୟ ସରକାରୀ ସହାୟତା ପ୍ରଦାନ ପାଇଁ ଚାଷୀମାନେ ଦାବି କରୁଛନ୍ତି। ସେମାନଙ୍କର ଦାବି ହେଉଛି ଯେ କି ଯେଉଁ ସଂଗଠନ ହଉ ଯାହା ହଉ, ସରକାର ଚାଷୀମାନଙ୍କ ପ୍ରତି ଦୃଷ୍ଟି ଦିଅନ୍ତୁ, ଚାଷୀମାନଙ୍କ ସମସ୍ୟାର ସମାଧାନ ପ୍ରତି ଦୃଷ୍ଟି, ଚାଷୀଙ୍କୁ କିଭଳି ଭାବରେ ଗୁରୁତ୍ୱ ଦିଆଯିବ ଇଏ ହେଉଛି ପ୍ରାଥମିକ କର୍ତ୍ତବ୍ୟ ସରକାରର। ପ୍ରଥମ କଥା ଇଏ ଦାବି ହେଉଛି କୃଷକମାନଙ୍କର। ଆପଣଙ୍କୁ ଟିକେ ଅଟକେଇବି, କିଷାନ ବାରାଇ ଲଗାତାର ଭାବରେ ଆମ ସହିତ ରହିଛନ୍ତି। କିଷାନ, ଯୋଉ କୃଷକ ନେତାମାନେ ଯୋଗ ଦେଇଛନ୍ତି, କୃଷକ ସଂଗଠନ ମୁଖ୍ୟମାନେ ଯୋଗ ଦେଇଛନ୍ତି, ସେମାନଙ୍କ ପ୍ରତିକ୍ରିୟା କ'ଣ ଆସୁଛି ବର୍ତ୍ତମାନ ଆଜିର ଦିନରେ? କିଷାନ ମତେ ଶୁଣିପାରୁଛନ୍ତି? କିଷାନ, ଯୋଉ କୃଷକ ସଂଗଠନ ନେତାମାନେ ଆଜି ଯୋଗ ଦେଇଛନ୍ତି, କୃଷକ ସଂଗଠନ ମୁଖ୍ୟମାନେ ଯୋଗ ଦେଇଛନ୍ତି, ସେମାନଙ୍କ ପ୍ରତିକ୍ରିୟା କ'ଣ ଆସୁଛି ଆଜିର ଦିନରେ? ଲଗାତାର ଭାବେ ଯୋଉ ଭାବେ ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନ କରୁଛି, ତା ପଛରେ ଅନେକ ବିଭିନ୍ନ ବ୍ୟକ୍ତିବିଶେଷର ଅଛି। ସେମାନଙ୍କର ଗୋଟିଏ ଦାବି ରହୁଛି ଯେ ପ୍ରାଇସ୍ ପ୍ରେସିଜ୍ ପେନ୍ସନ୍, ସେ ଦାବିକୁ ମଜବୁତ କରିବା ପାଇଁ କିଭଳି ଭାବେ ଲୋକଙ୍କ ପାଖରେ ସେମାନେ ବେଶୀ ଆଗ୍ରହ ହୋଇପାରିବେ, ଲୋକଙ୍କ ପାଖରେ ତାଙ୍କର ଗ୍ରହଣୀୟତା ବଢିବ, ସେଇଥିପାଇଁ ଆନା ହଜାରେଙ୍କୁ ଆଜି ସାମିଲ କରାଯାଇଛି। ଆଉ ଆନା ହଜାରେଙ୍କର ଜୟ କିଷାନ ସମାବେଶ ଆଉ ନବନିର୍ମାଣ କୃଷକ ସଂଗଠନ ଏ ସମାବେଶ ଦୁଇଟାକୁ ମିଳିତ ଭାବେ କରାଯାଉଛି ଜଗତସିଂହପୁରରେ। ସେ ଚାଷୀ ନେତାଙ୍କର ସେଇ ପୁରୁଣା ଦାବି ଯେ ଚାଷୀକୁ ଧାନ କ୍ୱିଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ 5,000 ଟଙ୍କା କରାଯାଉ। ଆଉ ଯେଉଁ ଭାବେ ଗତକାଲି ଖବର ଆସିଲା ଯେ ରାଜ୍ୟରେ ଯୋଉ ପ୍ରସ୍ତାବ ଥିଲା ସର୍ବନିମ୍ନ 2,500 ଟଙ୍କା କରିବାକୁ, ତାକୁ କେନ୍ଦ୍ର ପ୍ରତ୍ୟାଖ୍ୟାନ କରିଛି। ତାପରେ ଆଜି ଟିକେ ଯେହେତୁ ଗତକାଲି ଗୋଟେ ଖବର ସାମ୍ନାକୁ ଆସୁଛି ଆଉ ଆଜି ଚାଷୀ ସମାବେଶ ରହିଛି, ତେଣୁ ସେ କଥାଟି ଭାଷଣରେ ବେଶୀ ପରିଲକ୍ଷିତ ହେଉଛି ଯେ କେନ୍ଦ୍ର କେଉଁ ଆଧାରରେ ଚାଷୀଙ୍କର ଯୋଉ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା ନିଷ୍ପତ୍ତି ନେଉନାହିଁ, ଆଉ ସେ ନିଷ୍ପତ୍ତିକୁ ପ୍ରତ୍ୟାଖ୍ୟାନ କରୁଛି। ତେଣୁ ଚାଷୀ ନେତାମାନେ ମୁଖ୍ୟତଃ କାହାର ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଆନା ହଜାରେ ସେ ମୁଖ୍ୟତଃ କ'ଣ ତାଙ୍କର ଅଭିଭାଷଣ ରହିବ, କାହିଁକିନା ଆନା ହଜାରେ ଜନଲୋକପାଳ ବିଲ୍କୁ ନେଇ ଯେଉଁଭଳି ଚର୍ଚ୍ଚିତ ହୋଇଥିଲେ, ଆଉ ପରବର୍ତ୍ତୀ ସମୟରେ ଆନା ହଜାରେ ଏବେ କୃଷକମାନଙ୍କ ପାଇଁ ଲଢେଇ କରିବେ ବୋଲି କହୁଛନ୍ତି, ଆଉ ଓଡ଼ିଶାରେ ତାଙ୍କ ସମାବେଶକୁ ଆରମ୍ଭ କରିଛନ୍ତି। ଯେହେତୁ ଜଣେ ବିଶିଷ୍ଟ ଗାନ୍ଧୀବାଦୀ ନେତା ତାଙ୍କ କିଷାନ, ଆମେ ଆପଣଙ୍କୁ ଜାଣିବାକୁ ଚାହିଁବୁ, ଆନା ହଜାରେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି, ଜଗତସିଂହପୁର ଜିଲ୍ଲାରେ ପହଞ୍ଚିଛନ୍ତି, ବର୍ତ୍ତମାନ ନବନିର୍ମାଣ କୃଷକ ସଂଗଠନ ଏ ଯେଉଁ ମହାସମାବେଶରେ ଯୋଗ ଦେଇଛନ୍ତି, ଆଉ କିଛି ସମୟ ପରେ ଆନାଙ୍କ ମୁହଁରୁ ମଧ୍ୟ କୃଷକମାନେ କିଛି ଶୁଣିବାକୁ ପାଇବେ। ଯେତେବେଳେ ଜଗତସିଂହପୁରରେ ପହଞ୍ଚିଥିଲେ ଆନା ହଜାରେ, ଓଡ଼ିଶାର ଚାଷୀମାନଙ୍କ ସମସ୍ୟା ସମ୍ପର୍କରେ କିଛି ପ୍ରତିକ୍ରିୟା ଦେଇଥିଲେ କି? ଯେଭଳି ଭାବରେ ଚାଷୀ ମୃତ୍ୟୁ ଘଟୁଛି, ଆତ୍ମହତ୍ୟା ଘଟୁଛି, ଏବଂ ଯେଭଳି ଭାବରେ ଚକଡ଼ା ପୋକରେ ବର୍ତ୍ତମାନ ଧାନ ଫସଲ କ୍ଷୟକ୍ଷତି ହୋଇଛି, ଏମ୍ଏସ୍ପି କଥା ଆପଣ କହୁଥିଲେ, ଇଏ ସବୁ ପ୍ରସଙ୍ଗରେ ଆନା ହଜାରଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି ଗଣମାଧ୍ୟମକୁ? ବର୍ତ୍ତମାନ ବିକ୍ରମ ସେ ପ୍ରସଙ୍ଗରେ ସେ କୌଣସି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ଗତକାଲି ଯେତେବେଳେ ତାଙ୍କର ସମାବେଶ ଥିଲା ଆନା ହଜାରେ, ଗତକାଲି ଯେତେବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ ଭୁବନେଶ୍ୱରରେ, ସେ କହିଥିଲେ ଯେ ଚାଷୀମାନେ ଘରୁ ପଡ଼ିକି କିମ୍ବା କୌଣସି ବିପଦରେ ପଡ଼ିକି ଆତ୍ମହତ୍ୟା କରିବା ଉଚିତ ନୁହେଁ। ଚାଷୀର ମୂଳ ଆବଶ୍ୟକତା ହେଉଛି ଲଢେଇ କରିବା, ଆଉ ଲଗାତାର ଭାବେ କୃଷି ପ୍ରଧାନ ଦେଶରେ ଚାଷୀଙ୍କୁ ସମ୍ମାନ ବଦଳରେ ଅପମାନ ମିଳେ, କିନ୍ତୁ ଚାଷୀକୁ ଲଢେଇ କରି ବଞ୍ଚିବାକୁ ପଡିବ, ଆଉ ଚାଷୀଙ୍କୁ ହିଁ ଗୋଟେ ଲୋକ ପ୍ରତିନିଧି ହୋଇକି ସାଂସଦ ହୋଇକି କିମ୍ବା ଏ ସମାବେଶର ପ୍ରଭାବ କ'ଣ ପଡୁଛି ସରକାରଙ୍କ ଉପରେ, ଏବଂ ଚାଷୀମାନେ ଯେଭଳି ଭାବରେ ଆଜି ଏକ ହେଉଛନ୍ତି, ପାଖାପାଖି 10,000 କୃଷକ ଆଜି ସାମିଲ ହୋଇଛନ୍ତି ଏହି ମହାସମାବେଶରେ, ଏବଂ ଆଉ କିଛି ସମୟ ପରେ ଆନା ହଜାରେଙ୍କ ମୁହଁରୁ କ'ଣ ଶୁଣିବାକୁ ମିଳୁଛି, ୟା ଉପରେ ହିଁ ସମସ୍ତଙ୍କ